ମୃତ ଯୁବକର ପରିଚୟ। ମାତ୍ର 12 ଘଣ୍ଟା ଭିତରେ ମୃତ୍ୟୁର ରହସ୍ୟ ଖୋଲିଲେ ଧର୍ମଶାଳା ଆଇଆଇସି ତପନ କୁମାର ନାୟକ। ମୃତ ଯୁବକ ଜଣକ ହେଉଛନ୍ତି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତର ପୈରବ ଗ୍ରାମର ରତ୍ନାକର ମଲ୍ଲିକଙ୍କ ପୁଅ ସୁବାସ ମଲ୍ଲିକ, ଯାହାଙ୍କର ବୟସ 43। ଗତକାଲି ରାତ୍ର 10 ଘଟିକା ସମୟରେ ସୁବାସ ମଲ୍ଲିକ ନିଜ ଗ୍ଲାମର ବାଇକ୍, ଯାହାର ନମ୍ବର OD 34 R 6619 ଯୋଗେ ଘରୁ କଟକ ଗୋପାଳପୁର ଯାଉଥିଲେ। ଯିବାବେଳେ କୁଆଖିଆ ଥାନା ଅଧୀନ ଗୋପାଳପୁର ନିକଟସ୍ଥ କ୍ରିଷ୍ଣା ହୋଟେଲ ନିକଟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଘୋଷାଡ଼ି ଘୋଷାଡ଼ି ପ୍ରାୟ 2 କିଲୋମିଟର ଭାଲୁଖାଇ ପର୍ଯ୍ୟନ୍ତ ନେଇ ଆସିଥିଲା। ଗତକାଲି ସକାଳ 7 ଘଟିକା ସମୟରେ କିଛି ସ୍ଥାନୀୟ ଲୋକେ ବାରବାଟୀ ପରିବା ମାର୍କେଟରୁ ଫେରିବା ବେଳେ ପ୍ରଥମେ ଏହି ମୃତଦେହକୁ ଦେଖି ଧର୍ମଶାଳା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଆଡିସନାଲ ଏସ୍ପି ଅନିରୁଦ୍ଧ ରାଉତରାୟ, ଧର୍ମଶାଳା ଆଇଆଇସି ତପନ କୁମାର ନାୟକ, ଏସ୍ଆଇ ଜହାର ଆବେଦିନ, ଏସ୍ଆଇ କୈଳାସ ଚନ୍ଦ୍ର ଭଦ୍ର, ଜାରକା ବିଟ୍ ହାଉସ୍ ଅଧିକାରୀ ବିଜୟ କୁମାର ବେହେରା ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଟାଉନ୍ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିଲେ। ସ୍ଥାନୀୟ ଲୋକେ ଏହାକୁ ଯୋଜନା ମୁତାବକ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଥିବା ବେଳେ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହୋଇଥିଲା। ଗଣମାଧ୍ୟମରୁ ଖବର ପାଇ ମୃତକର ପରିବାର ଲୋକେ ଧର୍ମଶାଳା ଥାନାରେ ପହଞ୍ଚିଲା ପରେ ମାତ୍ର 12 ଘଣ୍ଟା ଭିତରେ ମୃତ୍ୟୁର ପ୍ରକୃତ ରହସ୍ୟ ପଦାକୁ ଆସିଥିଲା। ଏହା ହତ୍ୟା ନୁହେଁ, ଏହା ଏକ ସଡ଼କ ଦୁର୍ଘଟଣା ବୋଲି ଜଣାପଡ଼ିଲା। ଦୁର୍ଘଟଣାରେ ସୁବାସର ଗ୍ଲାମର ବାଇକ୍ଟି କ୍ରିଷ୍ଣା ହୋଟେଲ ନିକଟରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ କୁଆଖିଆ ଥାନାକୁ ଖବର ଦେବାରୁ ଗାଡ଼ିଟି କୁଆଖିଆ ଥାନାରେ ଥିବାବେଳେ ମୃତଦେହ ଧର୍ମଶାଳା ଥାନା ଅଧୀନରେ ପଡ଼ିଥିଲା। ସୁବାସ କଟକ ଅଞ୍ଚଳରେ ଜଣେ ବିଲ୍ଡରଙ୍କ ପାଖରେ ରୋଷେଇ କରୁଥିବା ବେଳେ ତାଙ୍କର ଦୁଇ ପତ୍ନୀ ଅଛନ୍ତି। ତେବେ ଧର୍ମଶାଳା ପୋଲିସର କାର୍ଯ୍ୟଦକ୍ଷତା ଓ ଗଣମାଧ୍ୟମର ଭୂମିକା ଏ ଘଟଣାରେ ଅଞ୍ଚଳବାସୀଙ୍କ ସନ୍ଦେହକୁ ଖୁବ୍ ଶୀଘ୍ର ଦୂର କରିପାରିଛି ବୋଲି ଅନେକ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଚାଲିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ୍।